ଇଲିଆ ଦରାଜୁଙ୍କ କାର୍ଯ୍ୟାଳୟ ସମ୍ବଲପୁର ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ ସୁନୁଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା ଦରାଜୁଙ୍କ କାର୍ଯ୍ୟାଳୟ ସମ୍ବଲପୁର ତରଫରୁ ଜୁନିୟର କ୍ଲର୍କ ପାଇଁ 31, ଜୁନିୟର ଟାଇପିଷ୍ଟ ପାଇଁ 3, ଷ୍ଟେନୋଗ୍ରାଫର ପାଇଁ 6 ସ୍ଥାନ, ଏମିତି ସର୍ବମୋଟ 40 ସ୍ଥାନ ଖାଲି ଅଛି, ଯେଉଁଥିରେ 20 ସ୍ଥାନ ଅସଂରକ୍ଷିତ ଅଛି। ଆଦିବାସୀମାନଙ୍କ ପାଇଁ 12, ହରିଜନମାନଙ୍କ ପାଇଁ 6 ଓ ସାମାଜିକ ଏବଂ ଅର୍ଥନୈତିକ ଅନଗ୍ରସର ବର୍ଗ ପାଇଁ 2 ସ୍ଥାନ ସଂରକ୍ଷିତ ଅଛି। କ'ଣ ହେଉଛି ଶିକ୍ଷା ଯୋଗ୍ୟତା? ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ ଡିସିଏ କରିଥିବା ଆବଶ୍ୟକ। ବୟସ ସୀମା 9 ଜୁଲାଇ 2021 ସୁଦ୍ଧା ବୟସ ସୀମା ରହିଛି 18-32 ବର୍ଷ। ଆଦିବାସୀ, ହରିଜନ, SCBC ଓ ମହିଳାମାନଙ୍କ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସ ସୀମା କୋହଳ କରାଯିବ। ନିବେଦନ ଶୁଳ୍କ, ନିବେଦନ ଶୁଳ୍କ ରହିଛି 100 ଟଙ୍କା। ଆଦିବାସୀ ଓ ହରିଜନମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ମାଧ୍ୟମରେ ଜିଲ୍ଲା ଦରାଜଙ୍କ କାର୍ଯ୍ୟାଳୟ ସମ୍ବଲପୁର ଠିକଣାରେ ପଠାଇବାକୁ ହେବ, କିମ୍ବା ଇମେଲ୍ ମଧ୍ୟ କରିପାରିବେ। ଇମେଲ୍ ID ହେଉଛି districtcode@sambalpur@gmail.com। ଆବେଦନପତ୍ର ଗ୍ରହଣ କରିବା ଶେଷ ତାରିଖ ହେଉଛି 9 ଜୁଲାଇ 2021। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।